ଆଲୋ ତୁ ମତେ ଚୁଟୁ ଘୋଷାଡ଼ିକି ବାଡ଼େଇଲୁ। ତୋ ବାପା ମାଆକୁ ଡର ରଖିଥିଲୁ ବୋଲି କଣ ମତେ ଡର ରଖିବୁ ବୋଲି ଭାବୁଛୁ? ତୋତେ ମୁଁ ଆଜି ପର୍ଯ୍ୟନ୍ତ ଆଙ୍କେ ମୁଣ୍ଡରେ ତୁ ଏଇଠି ବସେଇଥିଲି ଠିଆ ହେଇକି ତାକୁ ଗଣ୍ଡଗୋଳ ତୁ ମତେ ଶୁଣୁଛୁ? ଆଜି ମୁଁ ବାଡ଼େଇଲୁ। ଭାତ ଖାଇଲେ କାମକୁ ଯିବି। ଯିବୁ ଚାଲ ପଛେ ଘରକୁ ତତେ ଚାଲେ। ବାଡ଼େଇ ବାଡ଼େଇ ମାରିବି। ହାତ ଧରିକି ବାହା ହେଇଛି କହିବୁ ସ୍ତ୍ରୀ ମୋର ହେଇକି କର। ଏମିତି ଚୁଟି ଘୋଷାଡ଼ିକି ବାଡ଼ଉଛି ସ୍ୱାମୀଟାକୁ। ମୋ ଦେହ ଯେତେ ସହୁନି। ବାଡ଼ଉଛୁ ବାଡ଼ା। ଭଲ ପାଟି ହେଇଛି। ଚୁପ୍ କରିକି ରହ। ସ୍ତ୍ରୀ ହାତରୁ ମାଡ଼ ଖାଇବ ତ କାହା ହାତରୁ ମାଡ଼ ଖାଇବ? ଆହୁରି ବାଡ଼େଇବି। କଥାରେ ଅଛି ପରା, ରୁଆ ଧାନ ଥୁଆ। ତୁ ଦେଇ କହିଲୁ ଏ ମଉସା ମାଉସୀ ବୁଢ଼ା କାଳକୁ ପେଟକୁ ଭାତ ମୁଠାଟେ ଖାଇବାକୁ ପାଇଲେନି, ମରିଗଲେ। କାହା ସକାଶେ କହିଲୁ? ପୁଅ ସେକାଶେ ମଉସା ମାଉସୀ ଖାଇବାକୁ ଭାତ ମୁଠାଟେ ପାଇଲାନି, ଶେଷରେ ଗଡ଼ି ଗଡ଼ିକା ମଲେ। ଆଲୋ ମଉସା ମାଉସୀ ପୁଅକୁ ବାହା କରିକି ଘରକୁ ବୋହୂଟେ ଆଣିଲେ। ଠିକ୍ 1.5 ବର୍ଷ ପରେ ବୋହୂ କହିଲା ଏ ବୁଢ଼ା ବୁଢ଼ୀ ସାଙ୍ଗରେ ମୁଁ ଚଳିପାରିବିନି। ବାପା ମା ଠାରୁ ପୁଅ ଅଲଗା ରହିକି ରୋଷେଇ କରିକି ଖାଇଲା। ଏପଟେ ବାପା ମା ରୋଷେଇ କରିକି ଖାଇଲେ। ଗୋଟିଏ ଘରେ 2ଟା ଚୁଲି ଲାଗିଲା। କାହା ସକାଶେ କହିଲୁ? ପୁଅ ସେକାଶେ ପୁଅ ଯଦି କହିଥାନ୍ତା ନାଇଁ ମୋ ବାପା ମାଆକୁ ଛାଡ଼ିକି ମୁଁ ଅଲଗା ରାନ୍ଧିକି ଖାଇବିନି, ତାହେଲେ ବୋହୂ କ'ଣ କରିଥାନ୍ତା? ତୁ ନିଜେ ଦେଖିଛୁ ନା ନାହିଁ? ବୋହୂ ତାର ଟାଣିଥିଲା, ଶାଶୁ ଯାଇକି ଲୁଗାଟା ଶୁଖେଇ ଦେଲା। ଏ ବୋହୂ ହେଇକି ଶାଶୁଟାକୁ ଘୋଷାଡ଼ିକି ବାଡ଼େଇବ। ପୁଣି ପୁଅ ଠିଆ ହେଇଛି, ପୁଅ ପାଟି ଫିଟଉନି। ପୁଅ ସାହସ ଦେବାରୁ ବୋହୂ ବାଡ଼ିଲା ଶାଶୁକୁ। ଆଲୋ ବାହା ହେଲା ଦିନୁ ସ୍ତ୍ରୀକୁ ମୁଣ୍ଡରେ ବସେଇକି ବୁଲେଇଲା। ସ୍ତ୍ରୀ ବୁଦ୍ଧିରେ ପଡ଼ିକି ବାପା ମାଆକୁ ଖାଇବାକୁ ମୁଠାରେ ଦେଲାନି। ସ୍ତ୍ରୀ ଯାହା କହିଲା ତା ବୁଦ୍ଧିରେ ଚାଲିଲା। ଆଜି ସ୍ତ୍ରୀ ହାତରୁ ସେ ମାଡ଼ ଖାଇବନି ତ ଆଉ କାହା ହାତରୁ ମାଡ଼ ଖାଇବ ମୋତେ ଟିକେ କହିଲୁ? ଆଗରୁ ଯେମିତି ସ୍ତ୍ରୀକି ମୁଣ୍ଡରେ ମୁଣ୍ଡେଇଛି, ଏବେ ହେମିତି ଛେଚା ଖାଉଛି। ଆଲୋ ଖାଲି ସିଏ ନୁହଁ, ଯେଉଁମାନେ ସ୍ତ୍ରୀକୁ ମୁଣ୍ଡରେ ବସେଇକି ବୁଲଉଛନ୍ତି, ଏମିତି ଦିନେ ସମୟ ଆସିବ ସ୍ତ୍ରୀ ହାତରୁ ମାଡ଼ ଖାଇ ଖାଇକା ତାଙ୍କ ଦିନ ସରିବ। ଆଲୋ କଥାରେ ଅଛି ପରା, ସ୍ତ୍ରୀ ବୁଦ୍ଧିରେ ପଡ଼ିକିରି କବାଟ ଖୋଲିଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଧା ଗଢ଼ା ହେଇକି ରହିଗଲେ। ହଁ ହଉ ଚାଲ ଚାଲ, ଆମର ପର କଥାର କିଛି ଆଲୋଚନା କରି ମୋତେ ଲାଭ ନାହିଁ। ମୋତେ ଭାତ ମୁଠାଟେ ଦେଲେ ମୁଁ ଖାଇକି କାମକୁ ଯିବି। ହଁ ହଉ ଚାଲ। କି ମୁଁ ଅଲଗା ରାନ୍ଧିକି ଖାଇବିନି, ତାହେଲେ ବୋହୂ କ'ଣ କରିଥାନ୍ତା? ତୁ ନିଜେ ଦେଖିଛୁ ନା ନାହିଁ? ବୋହୂ ତାର ଟାଣିଥିଲା, ଶାଶୁ ଯାଇକି ଲୁଗାଟା ଶୁଖେଇ ଦେଲା। ଏ ବୋହୂ ହେଇକି ଶାଶୁଟାକୁ ଘୋଷାଡ଼ିକି ବାଡ଼େଇବ। ପୁଣି ପୁଅ ଠିଆ ହେଇଛି, ପୁଅ ପାଟି ଫିଟଉନି। ପୁଅ ସାହସ ଦେବାରୁ ବୋହୂ ବାଡ଼ିଲା ଶାଶୁକୁ। ଆଲୋ ବାହା ହେଲା ଦିନୁ ସ୍ତ୍ରୀକୁ ମୁଣ୍ଡରେ ବସେଇକି ବୁଲେଇଲା। ସ୍ତ୍ରୀ ବୁଦ୍ଧିରେ ପଡ଼ିକି ବାପା ମାଆକୁ ଖାଇବାକୁ ମୁଠାରେ ଦେଲାନି। ସ୍ତ୍ରୀ ଯାହା କହିଲା ତା ବୁଦ୍ଧିରେ ଚାଲିଲା। ଆଜି ସ୍ତ୍ରୀ ହାତରୁ ସେ ମାଡ଼ ଖାଇବନି ତ ଆଉ କାହା ହାତରୁ ମାଡ଼ ଖାଇବ ମୋତେ ଟିକେ କହିଲୁ? ଆଗରୁ ଯେମିତି ସ୍ତ୍ରୀକି ମୁଣ୍ଡରେ ମୁଣ୍ଡେଇଛି, ଏବେ ହେମିତି ଛେଚା ଖାଉଛି। ଆଲୋ ଖାଲି ସିଏ ନୁହଁ, ଯେଉଁମାନେ ସ୍ତ୍ରୀକୁ ମୁଣ୍ଡରେ ବସେଇକି ବୁଲଉଛନ୍ତି, ଏମିତି ଦିନେ ସମୟ ଆସିବ ସ୍ତ୍ରୀ ହାତରୁ ମାଡ଼ ଖାଇ ଖାଇକା ତାଙ୍କ ଦିନ ସରିବ। ଆଲୋ କଥାରେ ଅଛି ପରା, ସ୍ତ୍ରୀ ବୁଦ୍ଧିରେ ପଡ଼ିକିରି କବାଟ ଖୋଲିଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଧା ଗଢ଼ା ହେଇକି ରହିଗଲେ। ହଁ ହଉ ଚାଲ ଚାଲ, ଆମର ପର କଥାର କିଛି ଆଲୋଚନା କରି ମୋତେ ଲାଭ ନାହିଁ। ମୋତେ ଭାତ ମୁଠାଟେ ଦେଲେ ମୁଁ ଖାଇକି କାମକୁ ଯିବି। ହଁ ହଉ ଚାଲ।